ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ସ୍ୱର୍ଗୀଗୁଡ଼ା ଗ୍ରାମରେ ଆତଙ୍କ ଖେଳିଯାଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାଦନ ଶ୍ରମିକମାନଙ୍କୁ କରୋନା ଦାଉରୁ ରକ୍ଷା କରିବା ପାଇଁ ଅନେକ ଶ୍ରମିକମାନଙ୍କୁ ଉଦ୍ଧାର କରୁଥିବା ବେଳେ ଆଜି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ତରାପୁର ରୋକାଲ ଏବଂ ସର୍ଜିଗୁଡ଼ା ଗ୍ରାମର ଶ୍ରମିକମାନଙ୍କୁ ସର୍ଦ୍ଦାର ମହମ୍ମଦ ରେହମାନ ଆଜି ତିନୋଟି ଗ୍ରାମର 12 ଜଣ ଶ୍ରମିକଙ୍କୁ ହାଇଦ୍ରାବାଦ ନେଇଯାଉଥିବା ଦେଖିବାକୁ ମିଳିଥିଲା। ସର୍ଜିଗୁଡ଼ାର ଶ୍ରମିକମାନଙ୍କୁ ପଚାରି ବୁଝିବାରୁ ଶ୍ରମିକମାନେ ଖାଇବା ପିଇବା ଏବଂ ଘର ଚଳଣୀ ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ହାଇଦ୍ରାବାଦ ଚାଲିଯାଉଥିଲୁ ବୋଲି କହିଥିଲେ। ଅନ୍ୟପକ୍ଷେ ପର୍ସରା ସରପଞ୍ଚ ରାଜକିଶୋର ହେନା ଶ୍ରମିକମାନଙ୍କୁ ସଚେତନ କରି ଉଦ୍ଧାର କରିଛନ୍ତି। ନିଜ ଘର ପାଖରେ ଯେଉଁ ଖାତା କରା ହେଉଛି ସେଇଟା ବି ଅଛି, ସେଇଟା ବି କରିବାର ଅଛି, ରିଚାର୍ଜ ବିଟ୍ କରିବାର ଅଛି, ବୁଝିପାରିଲ? ଏଇସବୁ ସିଷ୍ଟମ କରିବାର ଆମ ପ୍ରିନ୍ସିପାଲ ସେ ନା ଭୁଲ ନା ମୋଟା ପଇସା କରିପାରୁଛୁ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।